ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧାନ ଭିସିରେ ଯୋଡ଼ି ହେଲେ ମୁଖ୍ୟମନ୍ତ୍ରୀ ଆଇଓସିଏଲ୍ର ସିଏସ୍ଆର୍ ପାଣ୍ଠିରୁ ଖର୍ଚ୍ଚ ହେବ 70 ଲକ୍ଷ ମାଟି ମାଠାରୁ ଦୂରରେ ଥିଲେ ସେମାନଙ୍କ ଭିତରେ ରହିଛି ଶ୍ରଦ୍ଧା ଓ ସମ୍ମାନ ସବୁ ସାମର୍ଥ୍ୟର ପ୍ରଶ୍ନ ଉପରେ ଛିଡ଼ା ହୋଇଛି ଭାରତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା ଉଦ୍ବୋଧନ ଏଏନ୍ଏମ୍ କର୍ମୀଙ୍କ ଅଭିନବ ପ୍ରୟାସ ହାତରେ ଛାଡ଼ୁ ଧରି କଲେ ପ୍ରତିବାଦ ଚାକିରି ନ ମିଳିଲେ ବାଡ଼େଇବାକୁ ଦେଲେ ଚେତାବନୀ ସେପଟେ ଆନ୍ଦୋଳନ ଭଣ୍ଡୁର ପାଇଁ ସରକାରଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ ପିସି ମଷ୍ଟ ଷ୍ଟପ୍ ନାରାକୁ ଫୁ ଟଙ୍କା ନ ଦେଲେ ହେବନି ବିଲ୍ ବାଲେଶ୍ୱର ଜଳେଶ୍ୱରରୁ ଆସିଲା ସାଂଘାତିକ ଅଭିଯୋଗ ଆବାସ ପାଇଁ ଲାଞ୍ଚ ମାଗୁଥିବା ଅଡିଓ ହେଲା ଭାଇରାଲ 2000 ଟଙ୍କାର ବିଲ୍ ପାସ୍ ପାଇଁ ଜିଆର୍ଏସ୍ ମାଗିଲେ ଲାଞ୍ଚ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍ ଆଠଗଡ଼ ଖଣ୍ଡୁଆଳି ଗାଁରେ 16 କରୋନା ପଜିଟିଭ ଚିହ୍ନଟ ଗାଁ 7 ଦିନ ପାଇଁ କଣ୍ଟେନ ଜୋନ୍ ଘୋଷଣା ମହାରାଷ୍ଟ୍ରର ଭଣ୍ଡାରା ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ନବଜାତ ଶିଶୁଙ୍କ ୱାର୍ଡରେ ଲାଗିଲା ନିଆଁ 10 ଶିଶୁ ଜୀବନ ଦଗ୍ଧ 7 ଜଣ ଉଦ୍ଧାର ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ପୁଣି ମାତିଲେ ଗଞ୍ଜେଇ ମାଫିଆ କନ୍ଧମାଳ ଫିରିଙ୍ଗିଆ ଅଞ୍ଚଳରୁ ଜଣେ ଗିରଫ 50 କିଲୋ ଉର୍ଦ୍ଧ ଗଞ୍ଜେଇ ଜବତ ବାହାରକୁ ଚାଲାଣ ବେଳେ ଯୁବକ ଗିରଫ ମାମୁ ଭଣିଜାଙ୍କୁ ଲୋକାୟୁକ୍ତଙ୍କ ଛାଟ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ତଦନ୍ତ କରିବେ ଏସ୍ପି ପାହ୍ୟାର ଅଧିକାରୀ ଘାଇ ମନୁଷ୍ୟକୃତ ନା ନାହିଁ ତାହା ଫିଟିବ ରହସ୍ୟ